ନର୍ଦ୍ଦମାସୁନି କପଡ଼ା ଖାଇ ଯେମିତି କଥାରେ ଅଛି ମାନେ ବସ୍ତ୍ର ଭାବେ ସୂତ୍ର ଦରକାର ସେମିତି ରକ୍ତ ଭାବେ ମୂତ୍ର ଦରକାର। ବ୍ୟସ୍ତ ଯେତେ ଶୀଘ୍ର ପାରୁଛ ତମେ ବୁଲା କାଳି କୁତି ମୁଁ ତ 50 ଗ୍ରାମ 100 ଗ୍ରାମ ଖଣ୍ଡେ ସଂଗ୍ରହ କଲ। ବୁଲା କାଳି କୁତି ହଁ ଛଡ଼ା କାଳି କୁକୁର କୋଉଠୁ ପାଇବୁ? ପାଇବ ମାନେ କ'ଣ ସନ୍ଦେହ ନାହିଁ ଗୋଟେ ଆମର ଖାଦ୍ୟ ଧରିକି ବୁଲିବ କିଣି ବାଟ ଦେଖିବ। ଶୁଣ ଶୁଣ ଆଗର ଖାଇବା ପାଇଁ ଦେବ ପଛର ଯୋଉ 50 ଗ୍ରାମ 100 ଗ୍ରାମ ଯାହା ପଡ଼ିବ ତମେ ନେଇ ଆସିବ ତାକୁ ଅଧା ଦେଇଦେବ ତମେ ଅଧା ପିଇଦେବ ରୋଗ ପୁରା କମ୍ପ୍ଲିଟ୍ ହେଇଯିବ। ସତରେ ସତରେ ମାନେ ତମେ ଲେଟ୍ କଲେ ଯେତେ ଶୀଘ୍ର ଅଛି ତମେ ଗଲା ମଣିଷର ଗୋଟେ ଟେନସନ ଗଲା। ମୁଁ ଲୁଙ୍ଗି ପିନ୍ଧିଛି ପ୍ୟାଣ୍ଟ ସାର୍ଟ କ'ଣ ମୋ ପ୍ୟାଣ୍ଟ ସାର୍ଟ ପିନ୍ଧୁନି ମୁଁ ବା ବେପାର ଚେଞ୍ଜ କରିଦେଇଛି କ'ଣ କହୁଛ? ସିଏ ବୁଢ଼ାଟା କହିଲୁ ଚଳିବ ମୁଁ ବା ଟୋକାଟା ମୋର ବା ଗୋଟେ ଏ ମା କ'ଣ କହିବି ତତେ ଇଏ ଜୟ ତୁ କପଡ଼ା ଖାଇ ନର୍ଦ୍ଦମା ଶୁଣି ଇଏ ଗୋଟିଏ ବୋଲି ଚଢ଼ି ତ ପିଲା ତୁ ଜାଣି ବିକି ଦେଇଛି ମୁଁ ତାକୁ ବୁଢ଼ା ପାଳରେ ଲୁଙ୍ଗି ତଳେ ଆଉ କିଛି ନାହିଁ ଉପରେ ତୁ ଆଉ ଯାହା କହିବୁ ତତେ ଦେବି ମତେ ଲୁଙ୍ଗି ଖୋଲିବା କଥା କହନା ଲୋ ମା ଗୋଟିଏ ବୋଲି ଚଢ଼ିଥିଲା ମୁଁ ତାକୁ ହରେକ ମାସ 11.5 ବିକ୍ରି କରିଦେଇଥିଲ ମା ମୋର ଆଉ କିଛି ନାହିଁ ଲୋ ମା ତୁ ମତେ ରକ୍ଷା କର। କ'ଣ ପାଖକୁ ଯିବି କେହି ନାହାନ୍ତି ଡର ମାଡୁଛି ଯିବି ଯିବି କ'ଣ କରିବି ଆହୁରି କେତେ ପାଖକୁ ଆହୁରି ପାଖକୁ କ'ଣ ହାତକୁ ଆଉ ଇଏ ଅଣ୍ଟା କରୁଛି କେତେ କ'ଣ ବାନ୍ତି ଇଲୋ ଝିଅ ଇଲୋ ତୁ ମୋ ସାଙ୍ଗରେ ଏମିତି ଅଭିନୟ କରୁଥିଲୁ କ'ଣ ମୋ ପାଇଁ? କ'ଣ କରିବି ସୁବିଧା ସୁଯୋଗ ଦେଖିକି ଆସିବି ନା ଆଉ ମାନିଗଲି ତ ବୁଦ୍ଧି କିଲୋ କୁଆଡ଼େ ଆସିବ ଲେଡିଜ ତ ଫାଷ୍ଟ ଆଉ ଜେଣ୍ଟସ ଟିକେ ପଛକୁ କ'ଣ କାଲି ରାତିରେ କହିଲା ଯଦି ଏଇ ସପ୍ତାହ ଭିତରେ ମୁଁ ତାକୁ ବାହା ହୁଏ ସେ ମତେ ଧକ୍କା ଦେଇ ବାହାର କରିବ। ଆଉ ଏତେ ଦିନ ହେଲା ଘୋଡ଼ା ତା ଟାୱାର ଚଢେଇକି ରଖିଛି ସିଏ ତତେ ବାହା ହବ ସିଏ ତତେ ବାହା ହବା ପୂର୍ବରୁ ମୁଁ ତତେ ଏବେ ନେଇଯିବି ସାଇକେଲ ବସେଇ କୋର୍ଟ ମ୍ୟାରେଜ କରିବି ତାପରେ ମୁଁ ବେପାର ଖାଲି କୋର୍ଟ ମ୍ୟାରେଜ ହେଇଯିବ ଆଉ ସେଥିପାଇଁ ଟଙ୍କା ଦରକାର ନା ନାହିଁ ଟଙ୍କା ତମେ କୁହ ବୁଢ଼ା ଯେତିକି ପାପ ଟଙ୍କା ରଖିଛି ସେଗୁଡ଼ାକ ଏଇଠି ଛାଡ଼ିକି ଯିବା ମାନେ ତାକୁ ନେଇକି ଯିବା। ତା ମାନେ ତୁ କହୁଛୁ ବୁଢ଼ାର ରତ୍ନ ଭଣ୍ଡାର ଖାଲି କରିବା ଆଉ ଲେଟ୍ କରନା ଯେତେ ଶୀଘ୍ର ପାରୁଛୁ ନେଇଯା ମୁଁ ଏଠୁ ତମେ ବୁଢ଼ାକୁ ଅନେଇକି ମୁଁ ଅନେଇଛି ମାନେ ମୁଁ ରାତିକୁ ଅନେଇଛି ବୁଢ଼ା ଯିବ କୁଆଡ଼େ ଶୀଘ୍ର ପଳେଇବା ବୁଢ଼ା ନେଇକି ଆସିବା ପୂର୍ବରୁ ଆମେ ପାହାଡ଼ ଜୀବନ ଛାଡ଼ିଲା ସେଟା ମାରି କୁକୁର ଯାଇକି ବୁଲି ବୁଲିକିରି ଗୋଟା ଧରିଦେ ସେ କହିଥିଲା ମୁହଁକୁ ମାରି ବସିବ ସେଟା ମାରି ବସିଲେ ସେଟା ମେଣ୍ଢା ଭଳିଆ ଟଙ୍କା ମୁତି ଦେଲା 100 ହବନି 50 ଖଣ୍ଡେ ହବ ହଉ ତଥାପି ହାଫ୍ ହାଫ୍ ମାରିଦେଲେ ହେଇଯିବ ଯେ ଏ ମା ନର୍ଦ୍ଦମାସୁନି କପଡ଼ା ଖାଇ ମା କାହିଁ ଦନ କରୁଛି ମା ସେଟା କେମିତିଆ ଗୋଟେ ଲାଗୁଛି ସେଟା ମାଇ କୁଟି ଉଠେ ଏମିତିଆ ସେଟା କି ଠାକୁରାଣୀ ଲାଗିଲା ସେଟା ମତେ ଭୂତ ପିଇ ଦେଲାନି ପଳେଇଲା କ'ଣ ରୋଗ ଛାଡ଼ିଗଲା ନା କ'ଣ ମତେ କହିଦେଲା ମୁଁ ଖରା ଯାଇକି ମୁଁ ତ ଉଣ୍ଡାଉଛି ମୁଁ ଘିନିଆ ଚାଲି ମୁଁ ହାତ ମାରିଦେଇଛି ତୁ ହାତ ମାରିଦେଇଛି ଠାକୁରାଣୀ ଛାଡ଼ି ପଳେଇବ ଆମର ଆଜି ହରିଣ
କପଡ଼ା କ'ଣ ଗୋଟେ ଚିଠି ନା କ'ଣ ହେଇନା ଶଳା ଆମ ଅନୁମାନ ଠିକ୍ ଆଉ ଶଳା ଇଏ ଆଇଥିଲା ଶଳା ଅରୁଆ ବେପାରୀ ହେଇକି ଯାଇଥିଲା ସୁନୁ ପାମ୍ପୁଡ଼ି ଖାଇବା ପରିବର୍ତ୍ତେ ଶଳା ଝିଅକୁ ଖାଇଲା ନା କ'ଣ ଝିଅର ଆଇଡ଼ିଆ ତୁମକୁ ଧନ୍ୟବାଦ ଯେ ତୁମେ ଝିଅକୁ ଏତେ ଦିନ ସମ୍ଭାଳି ରଖିଥିଲ ଆଜି କିନ୍ତୁ ଏଇର ଯେମିତି ହାଇ ସ୍ପିଡ୍ ନେଟୱାର୍କ ତମ ମୁଣ୍ଡା ସେଟ୍ ମୋବାଇଲ ତା ସଫ୍ଟୱେୟାର ଭାଇରସକୁ ସମ୍ଭାଳି ପାରିବ ମୁଁ ତାକୁ ନେଇଯାଉଛି ତାର ଆଣ୍ଟି ଭାଇରସ ପକେଇ କ୍ଲିନ୍ କରିବି ଆସନ୍ତା 3 ଦିନ ପରେ ଆମର ଚତୁର୍ଥୀ ଭୋଜି ଖାଇବାକୁ ଅନୁରୋଧ ଏଠି କନେଷ୍ଟବଳ ଭୋଡ଼ା ये साला भोड़ा धड़ा है गिरिया बाड़ा बेपार करथिला ये साला कनेस्टेबल मो साला अनुमान ठीक साला सिटी ताको देखितली